ବଞ୍ଚି ଯାଅ ବାପା, ଏଇଟା ପରା ମିଛିମିଶିକା ଚୋର ପୋଲିସ କଲ ମୁଁ ଖେଳି ସାରିଲିଣି, ଏବେ ତୁମେ ବଞ୍ଚି ଯାଅ ବାପା। ଏ ବୋଉ ବୋଉ ବୋଉଲ ବୋଉ, ଏଇଟା ମିଛିମିଶିକା ଚୋର ପୋଲିସ କଲ ମୁଁ ଖେଳି ସାରିଲିଣି, ଏବେ ତୁ ବଞ୍ଚି ଯା, ବଞ୍ଚି ଯା ଲୋ ବୋଉ, ବଞ୍ଚି ଯା। ବଞ୍ଚୁନାହାନ୍ତି, ବଞ୍ଚୁନାହାନ୍ତି ନାଇଁ ବା। ଆଉ ଥରେ ହଲେଇକି ଡାକିଲୁ ବାପା, ଡାକ ବାପା, ବାପା ବଞ୍ଚି ଯାଅ, ବାପା ବଞ୍ଚୁ ଲୋ, ବଞ୍ଚ ବଗାଲି ବୋଉ, ବଞ୍ଚୁ ଲୋ ବୋଉ, ବୋଉ ବଞ୍ଚ ବଞ୍ଚ, ନାହିଁ ବଞ୍ଚୁନାହାନ୍ତି। ଆଉ ରକ୍ତ ମୋ ବାପା ଦେହ ରକ୍ତ ବାହାରୁଛି, ମୋ ବୋଉ ଦେହ ରକ୍ତ ବାହାରୁଛି, ରକ୍ତ ସେଟା ରକ୍ତ ନୁହେଁ, ଏ ରକ୍ତ ନୁହେଁ, ସେଟା ନାଟକ ଦେଖିନୁ, ନାଟକରେ ଚୋର ମାନେ କେମିତି ରଙ୍ଗ ବୋଳି ହେଇକି ମରନ୍ତି ଦେଖିଛୁ ନା ନାଟକରେ, ଏଇଟା ରଙ୍ଗ ନାଲି ରଙ୍ଗ, ଏଇଟା ନାଲି ରଙ୍ଗ, ହଁ ଏଇଟା ରକ୍ତ ନୁହେଁ, ନା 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 ରକ୍ତ ନାଲି ରଙ୍ଗ, ନାଲି ରଙ୍ଗ ବାପା ବଞ୍ଚି ଯାଅ, ଏଇଟା ନାଲି ରଙ୍ଗ, ନାଟକ ଦେଖିନୁ ବାପା, ବାପା ନାଟକରେ କେମିତି ଚୋର ମାନେ ମରନ୍ତି ଦେଖିନୁ, ବଞ୍ଚ ବାପା ବଞ୍ଚ, ମୋ ବାପା ବୋଉ ବାହାରିଗଲ ବଞ୍ଚି ଯା, ବୋଉଲ ବୋଉ ବୋଉ ବଞ୍ଚିଲ, ବୋଉଟା ମୋତେ ବାହାରିଗଲି ବଞ୍ଚି ଯା, ମୋ ଗଲି ବୋଉ ବଞ୍ଚି ଯା। ବଞ୍ଚିବାର ଟେକ୍ନିକଟା ସେମାନେ ଜାଣିନାହାନ୍ତି ବଞ୍ଚିବ କେମିତି, ଆଉ ବଞ୍ଚିବାର ଗୋଟେ ଟେକ୍ନିକ ଅଛି ନା, ଆଉ କେମିତି ଗୋଟେ କାମ କର, ତୁ ମିଛି ମିଛିକା ମରିକି ବଞ୍ଚିକି ଉଠ, ତୁ ଯୋଉ ଟେକ୍ନିକରେ ବଞ୍ଚିବୁ ସେଇ ଟେକ୍ନିକଟା ତାଙ୍କୁ ଶିଖେଇ ଦେବୁ, ସେମାନେ ବଞ୍ଚିବେ। ଠିକ ଠିକ ଠିକ, ମୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ବାପା, ତମେ ଏଠି ଶୋଇଥାଅ, ମୁଁ ମରିସାରେ ତମକୁ ବଞ୍ଚିବା ଶିଖେଇ ଦେବି, ତମେ ବଞ୍ଚିଯିବ, ଏଠି ଶୋଇଥା ବୋଉ, ତୁ ବି ଏଠି ଶୋଇଥାଲ, ମରିସାରେ ତତେ ବଞ୍ଚିବା ଶିଖେଇ ଦେବି, ତୁ ବଞ୍ଚିବୁ, ମୋତେ ଗୁଡ୍ ବଏ କହିବୁ ହେଲା। ମୁଁ ନମଲେ ବାପ ବୋଉଙ୍କୁ ବଞ୍ଚେଇବା କେମିତି ଶିଖେଇବି କହିଲୁ, ବାପ ବୋଉ କେମିତି ବଞ୍ଚିବେ, ତୁ ରହିଲ, ମୋ ବାପା ମୋର ଭାରି ଗେଲି, ବୋଉଟା ବି ଭାରି ଗେଲି ଯେ, ବାପା ତମେ ମୋ ଚିନ୍ତା ଜମା ବି କରିବ, ବୋଉଲ ମୁଁ ଆଉ ଦୁଷ୍ଟ ହେବିନି, ତୁ ଜମା ମୋତେ ମାରିବୁନି, ଏଣିକି ମୁଁ ଗୁଡ୍ ବଏ ହେବି, ଦେଖେ ମୁଁ ମରିକି କେମିତି ତତେ ବଞ୍ଚେଇବା ଶିଖେଇ ଦଉଛି, ତୁ ବଞ୍ଚିବୁ ତ ମୋତେ ଉଠିକି ଗୁଡ୍ ବଏ କହିବୁ, ଦେଖ ଆମ ଝିଅ ଦେଖେ ମୁଁ କେମିତି ଗୁଡ୍ ବଏ ହେଉଛି, ଦେଖେ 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 ବୋଉ ଉଠିକି ମୋତେ ଗୁଡ୍ ବଏ କହିବୁ, ଗୁଡ୍ ବଏ କହିବୁ। କୁହନ୍ତି ରାଜନୀତି। ମୁଁ ଦିନେ ତତେ କହିଥିଲି ନା, ସମୟ ସବୁବେଳେ ସମାନ ନଥାଏ,
ସମୟ ବଦଳିବ, ଆଉ ଅଛି ସମୟ ବଦଳିଲା। ତୋ ମୁଣ୍ଡଟା ମୋ ପାଦ ତଳକୁ ଚାଲି ଆସିଲା। ପାଟି କର, ଆହୁରି ଜୋରରେ ତୁ ପାଟି କର। ତୋତେ ବଞ୍ଚେଇବା ପାଇଁ ସ୍ୱୟଂ ଭଗବାନ ବି ଏଠିକି ଆସିବେନି। ମଣିଷ ଜୀବନର ମୃତ୍ୟୁ କେତେବେଳେ କୋଉ ବାଟରେ କୋଉ ରୂପ ଦେଇ ଆସେ ସେ କଥା କେହି କହିପାରିବେନି। ଆଜି ତୋ ଜୀବନର ମୃତ୍ୟୁ ଏମିତି ହବ, ବିଶ୍ୱରେ ଏମିତି ମୃତ୍ୟୁ କେବେ ବି କାହାରି ହେଇନଥିବ। ଯଦି ମୁଁ ଏଠୁ ବଞ୍ଚିକି ଖସିଗଲି ତାହେଲେ କେହି ରକ୍ଷା ପାଇବେନି ଭାଇ, କେହି ରକ୍ଷା ପାଇବେନି ଭାଇ। ତମମାନେ କ'ଣ ଭାବୁଛ, ଏ ମୃଣ୍ମୟୀ ମାନସିଂ ତମ ଗୋଡ଼ ଧରି ତା ଜୀବନ ଭିକ୍ଷା କରିବ? ନାଇଁ ଭାଇ, ଏ ମୃଣ୍ମୟୀ ମାନସିଂ ଗୋଟା ବିଲେଇ ନୁହଁ, ବାଘୁଣୀ। ବାଘୁଣୀ କେବେ ଜୀବନ ଭିକ୍ଷା କରେନି ଭାଇ। ବାଘୁଣୀର ଧର୍ମ ହେଲା ଶିକାର କରିବା, ନହେଲେ ଶିକାର ଶାସିବା। ଏ ଜୀବନରେ ମୁଁ ତତେ କେବେ ବି ଆଘାତ ହେଇନଥିଲି, କିନ୍ତୁ ତୁ ମୋତେ ଆଘାତ ପରେ ଆଘାତ ପହଞ୍ଚି ଚାଲିଲୁ। ଯୋଉ ଆଘାତକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି। ଭୟଙ୍କର ହବ ତୋ ମୃତ୍ୟୁ, ବହୁତ ଭୟଙ୍କର। ସର୍ଜୋ ବ୍ଲାଷ୍ଟ ଦିଅ। ଭାଇ ତୁମେ ଇଏ କ'ଣ କଲ? ଶନି ସାର ସେଠି ଫ୍ରଷ୍ଟ୍ରେସନ୍ ସହି ନପାରି ସୁଇସାଇଡ଼ କରିଦେଲା। ବାକିରେ ଗଲା ମୋର କେସ୍, ମୋ ଇଧର ମାଂସ।